ତେବେ ଏହି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲିପି। ତାଙ୍କୁ ବର୍ତ୍ତମାନ ସମୟରେ ଅଧିକ ବର୍ଷ ବୟସ ହୋଇଗଲାଣି, ତେବେ ସେ ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ସେହିଭଳି ବୁଦ୍ଧାଦିତ୍ୟ ମଧ୍ୟ ଅଲିଉଡ଼ର ଜଣେ ଆଗଧାଡ଼ିର ସେ କଳାକାର ଅଟନ୍ତି। ତାଙ୍କୁ ମଧ୍ୟ 40ରୁ ଅଧିକ ବର୍ଷ ବୟସ ହୋଇଗଲାଣି, ସେ ମଧ୍ୟ ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ଏହି ଅଲିଉଡ଼ର ଏହି ଦୁଇ କଳାକାର ବର୍ତ୍ତମାନ ଏମିତି ଅଛନ୍ତି, ତେବେ ତାଙ୍କୁ 40 ବର୍ଷରୁ ଅଧିକ ବୟସ ହୋଇଥିଲେ ସୁଦ୍ଧା ତେବେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ଲିପି ମହାପାତ୍ର ବର୍ତ୍ତମାନ ଗୋଟେ ରିଆଲିଟି ଶୋରେ ସେ ଅଭିନୟ କରିବାର ନଜର ଆସିଛନ୍ତି। ତେବେ ପୂର୍ବରୁ ଆପଣମାନେ ଲିପିଙ୍କର ମାଆଙ୍କୁ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଲିପି ବହୁତ ସାରା ସିରିଏଲ ଏବଂ ଆଲବମରେ ସେ ଅଭିନୟ କରିଛନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ବଲିଉଡରେ କାମ କରିବା ସହିତ ସେ ଅଲିଉଡରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରିବା ସହିତ ପଜିଟିଭ କ୍ୟାରେକ୍ଟରରେ ମଧ୍ୟ ଅଭିନୟ କରିଛନ୍ତି। ଲିପିଙ୍କୁ ବର୍ତ୍ତମାନ ପ୍ରାୟ 40ରୁ ଅଧିକ ବର୍ଷ ବୟସ ହୋଇଗଲାଣି, ହେଲେ ଫ୍ରେଣ୍ଡ, ସେ ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ସେ ବର୍ତ୍ତମାନ ସମୟରେ କହିଛନ୍ତି, ତେବେ ତାଙ୍କୁ ମନଲାଖି ପୁଅ ନ ମିଳିଲା ପର୍ଯ୍ୟନ୍ତ ସେ ମୋଟେ ବିବାହ କରିବେ ନାହିଁ। ସେ ପୂର୍ବରୁ ତାରାତାରିଣୀ ସିରିଏଲରେ ସେ ଅଭିନୟ କରିଥିଲେ। ତାରାତାରିଣୀ ସିରିଏଲରେ ସେ ବହୁ କ୍ୟାରେକ୍ଟରରେ ଅଭିନୟ କରିବାର ସେ ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡ, ସେହି ସିରିଏଲରେ ତାଙ୍କର ବାହାଘର ହୋଇଥିବା କଥା ବର୍ତ୍ତମାନ ଯାହା ଦେଖିବା ପାଇଁ ମିଳିଥିଲା, ଏହା ତ ଥିଲା ତାଙ୍କ ରିଅଲ ଲାଇଫର କଥା। ତେବେ ରିଅଲ ଲାଇଫରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ହିଁ ମୋଟେ ବିବାହ କରିନାହାନ୍ତି। ଲିପି ଏବଂ ବୁଦ୍ଧାଦିତ୍ୟ ମହାନ୍ତି ଅଲିଉଡର ଏମିତି ଜଣେ କଳାକାର, ତେବେ ଯେଉଁମାନଙ୍କୁ 40 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି।